ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ, ପାକିସ୍ତାନ ବିରୋଧରେ ଭାରତର ବଡ଼ ଏୟାର ଷ୍ଟ୍ରାଇକ୍, ଜୈସ୍ ଶିବିର ଉପରେ ବାୟୁସେନାର ଆକ୍ରମଣରେ 300ରୁ ଅଧିକ ଆତଙ୍କୀ ମୃତ, ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛି ଭାରତର 12 ମିରାଜ ବିମାନ। ମୋଟ 21 ମିନିଟ୍ର ପୁରା ଅପରେସନ ଥିଲା। ମୁଜାଫରାବାଦରୁ 24 କିଲୋମିଟର ଉତ୍ତର ପଶ୍ଚିମରେ ହୋଇଥିଲା ଆଟାକ୍, ଯେଉଁଥିରେ ଧୂଳିସାତ ହୋଇଯାଇଛି ଜେଇଏମ୍, ଏଲ୍ଇଟି ଏବଂ ଏଚ୍ଏମ୍ ଟ୍ରେନିଂ କ୍ୟାମ୍ପ। ଆକ୍ରମଣରେ ମସୁଦ ଅଜହରର ଶଳା ୟୁସୁଫ ଅଜହର ମୃତ ହୋଇଥିବା ସୂଚନା ମିଳିଛି। ଆକ୍ରମଣ ବେଳେ ପର୍ଯ୍ୟବେକ୍ଷଣ ପ୍ରକୋଷ୍ଠରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃୟାରୀ 20 ଏବଂ 21ରେ ଆକ୍ରମଣର ସ୍ଥାନ ନିରୂପଣ କରାଯାଇଥିଲା। ପୁଲୱାମା ଆକ୍ରମଣର ମାତ୍ର 12 ଦିନ ପରେ ଭାରତର ଜବରଦସ୍ତ ପ୍ରତିଶୋଧ, ଆତଙ୍କର ଗଡ଼ ପାକିସ୍ତାନକୁ କଡ଼ା ଜବାବ। ପୁଲୱାମା ଆକ୍ରମଣରେ 40 ସିଆର୍ପିଏଫ୍ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଘୋଷଣା କରିଥିଲେ ସରକାର, ଆଉ ପାକିସ୍ତାନ ଭିତରେ ପଶି ଏହାର ନିଆଯାଇଛି ପ୍ରତିଶୋଧ। ଏକ ସ୍ପେଶାଲ ଅପରେସନରେ ଏଲ୍ଓସି ଅତିକ୍ରମ କରିବା ସହ ପାକିସ୍ତାନ ବାୟୁସୀମା ଭିତରକୁ ପ୍ରବେଶ କରି ଆତଙ୍କୀ ଆଡ୍ଡା ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଅପରେସନରେ ଭାଗ ନେଇଥିଲେ ଇଣ୍ଡିଆନ୍ ଏୟାରଫୋର୍ସର 12 ମିରାଜ 2000 ଲଢୁଆ ବିମାନ। ମଙ୍ଗଳବାର ଭୋରରେ ପାକ୍ ଅଧିକୃତ କାଶ୍ମୀରରେ ମୋଟ 21 ମିନିଟ୍ ଧରି ଆତଙ୍କବାଦୀ ଶିବିର ଉପରେ ଚାଲିଥିଲା ବୋମା ବର୍ଷଣ। ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦର ଉତ୍ତର ପୂର୍ବରେ ଥିବା ବାଲାକୋଟରେ 3:45-3:53 ମଧ୍ୟରେ ହୋଇଥିଲା ପ୍ରଥମ ବିମାନ ଆକ୍ରମଣ। ଜୈସେ ମହମ୍ମଦ, ଲସ୍କରେ ତୈବା ଓ ହିଜବୁଲ ମୁଜାହିଦ୍ଦିନର ମିଳିତ ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ୍ କରାଯାଇଥିଲା। ମୁଜାଫରାବାଦରେ ଥିବା ଆତଙ୍କୀ ଶିବିର ଉପରେ 3:48-3:55 ମଧ୍ୟରେ ହୋଇଥିଲା ଆକ୍ରମଣ। ଚାକୋଟିରେ 3:58-4:04 ମଧ୍ୟରେ ହୋଇଥିଲା ତୃତୀୟ ଆକ୍ରମଣ। ବିମାନ ଆକ୍ରମଣରେ ବ୍ୟବହାର ହୋଇଥିଲା 1000 କିଲୋଗ୍ରାମର ବୋମା। ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଧ୍ୱଂସ ପାଇଛି, ଏଥିସହ ଜୈସର ଆଲ୍ଫା 3 କଣ୍ଟ୍ରୋଲ ରୁମ୍ ମଧ୍ୟ ଧ୍ୱଂସ ହୋଇଯାଇଛି। ପାକିସ୍ତାନରେ ଆତଙ୍କୀ ଆଡ୍ଡାକୁ ଭାରତୀୟ ବାୟୁସେନା ଧ୍ୱଂସ କରିବା ପରେ ରାଜସ୍ଥାନର ଚୁରୁରେ ଆୟୋଜିତ ଜନସଭାରେ କିଛି ଅଲଗା ଅନ୍ଦାଜରେ ହିଁ ଏନେଇ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦେଶର ବୀରଙ୍କୁ ଦେଶବାସୀ ମୁଣ୍ଡ ନୁଆଁ ସଲାମ କରନ୍ତୁ, ସେ ଦେଶକୁ ନତମସ୍ତକ ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। मैं देशवासियों को विश्वास दिलाता हूं कि देश सुरक्षित हाथों में है। सौगंध मुझे इस मिट्टी की, मैं देश नहीं मिटने दूंगा। मैं देश नहीं रुकने दूंगा। ପିଓକେରେ ବିମାନ ଆକ୍ରମଣ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଥିଲା। ବିମାନ ଆକ୍ରମଣ କେବଳ ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ଲକ୍ଷ୍ୟରେ ହୋଇଥିଲା, ବେସାମରିକ ଲୋକଙ୍କୁ ଟାର୍ଗେଟ୍ କରାଯାଇ ନଥିଲା ବୋଲି କହିଛନ୍ତି ବୈଦେଶିକ ସଚିବ। ପୁଲୱାମା ଆକ୍ରମଣ ପରେ ମଧ୍ୟ ଜୈସେ ମହମ୍ମଦ ପକ୍ଷରୁ ଭାରତରେ ଅଧିକ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ମିଳିଥିଲା, ତେଣୁ ଏଭଳି ଏକ ଆକ୍ରମଣ ଜରୁରୀ ଥିଲା। ତେବେ ଏହା ଏକ ବେସାମରିକ କାର୍ଯ୍ୟାନୁଷ୍ଠାନ, ଭାରତ ଆତ୍ମରକ୍ଷା ପାଇଁ ଏପରି କରିଥିବା ବୈଦେଶିକ ମନ୍ତ୍ରଣାଳୟ କହିଛି। ଇଣ୍ଡିଆ ହାଜ୍ ବିନ୍ ରିପିଟେଡ୍ଲି ଅର୍ଜିଂ ପାକିସ୍ତାନ ଟୁ ଟେକ୍ ଆକ୍ସନ୍ ଅଗେନ୍ଷ୍ଟ ଜୈସେ ମହମ୍ମଦ ଟୁ ପ୍ରିଭେଣ୍ଟ ଜେହାଦିଜ୍ ଫ୍ରମ୍ ବିଙ୍ଗ୍ ଟ୍ରେନ୍ଡ ଆଣ୍ଡ ଆର୍ମଡ୍ ଇନ୍ସାଇଡ୍ ପାକିସ୍ତାନ। ପାକିସ୍ତାନ ହାଜ୍ ଟେକନ୍ ନୋ କଂକ୍ରିଟ୍ ଆକ୍ସନ୍ to dismantle the infrastructure of terrorism on its soil. Credible intelligence was received that the Jaish-e-Mohammed was attempting other suicide terror attacks in various parts of the country, and the Fidayeen jihadis were being trained for this purpose. In the face of imminent danger, a preemptive strike became absolutely necessary. ଏୟାର ଷ୍ଟ୍ରାଇକ୍ ବେଳେ ଭାରତୀୟ ବାୟୁସେନା ପାକିସ୍ତାନ ବାୟୁସୀମା ଅତିକ୍ରମ କରିଥିଲା। 1971 ପରେ ପ୍ରଥମ ଥର ପାଇଁ ଏପରି ହୋଇଛି, କିନ୍ତୁ ପାକ୍ ବାୟୁସୀମା ଅତିକ୍ରମ ଯୁଦ୍ଧ ନୁହେଁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସୂଚନା ମିଳିଛି ଯେ ଭାରତୀୟ ବାୟୁସେନାର ଆକ୍ରମଣରେ ୟୁସୁଫ ଅଜହର ଓରଫ ମହମ୍ମଦ ସଲିମ ଓରଫ ଉସ୍ତାଦ ଘୋରି ନିହତ ହୋଇଛି।
ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଝାରର ଶାଳକ ହେଉଛି ୟୁସୁଫ ଆଝାର। 1999ରେ କାନ୍ଦାହାର ଭାରତୀୟ ବିମାନ ଅପହରଣରେ ସାମିଲ ଥିଲା ୟୁସୁଫ। ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ।